ଜାଣିଛୁ? चंपा कदली ଆଉ କୋଉ କଦଳୀ? देसी कदली ତାପରେ ସନ୍ତଳ बंतला कदली ପାଣି କଦଳୀ ଜାଣିଛୁ? ना ଆଜିକା ପିଲା ଇଏ ପାଣି କଦଳୀ ଜାଣିନଥିବ। ଆମେ ବହୁ ପାଣି କଦଳୀ ଦେଖନ୍ତୁ କେମିତି ପାଣି କଦଳୀ ହେଇଛି। ଯେଉଁମାନେ ଚାଷୀ ଭାଇମାନେ ସେମାନେ ଜାଣିଥିବେ ପାଣି କଦଳୀ କେମିତି କ'ଣ, କମେଣ୍ଟରେ ଜଣେଇବେ ଜାଣିଛନ୍ତି ଯେଉଁମାନେ। ଆଉ ଇଏ ଗୋଟେ ହେଉଛି ବେଣ୍ଟ। ବେଣ୍ଟକୁ ଖାଇବା ଟେଷ୍ଟ ପୁରା। ବେଣ୍ଟ ତାକୁ ଶୁଖେଇକି ମୁଢ଼ି କରିକି ଖିଆ ହବ। ଯେଉଁମାନେ ଜାଣିଛନ୍ତି କରିକି ଘରେ ବନେଇକି ବି ଖାଇପାରିବେ। ମୁଢ଼ିଠୁ ବି ବହୁତ ଟେଷ୍ଟ ବେଣ୍ଟ। କମେଣ୍ଟରେ ଜଣେଇବେ ଯେଉଁମାନେ ଚାଷୀ ଭାଇ ଅଛନ୍ତି ଆମର।